2024 ରେ ସତ୍ତା ପରିବର୍ତ୍ତନରେ ସୁକିନ୍ଦାର ବିଜେପି ବିଧାୟକ ପ୍ରାର୍ଥୀ ଡକ୍ଟର ପ୍ରଦୀପଳ ସାମନ୍ତ ପ୍ରାର୍ଥୀ ବିଜେପିରେ ବିଧାୟକ ପ୍ରାର୍ଥୀ ଭାବେ ନିର୍ବାଚିତ ହୋଇ ମନ୍ତ୍ରୀ ହେଲେ। ମନ୍ତ୍ରୀ ହେଲା ପରେ ଏଠୁ ପରିବର୍ତ୍ତନର ଖଣି ଅଞ୍ଚଳରେ ଲୁଟ୍ର ଯେଉଁ ଚାଲିଥିଲା ସେ ପରିବର୍ତ୍ତନ ସ୍ୱର ଦେଖାଯିବାକୁ ରହୁଛି। କାହିଁକିନା ଯେଉଁ ମଜଦୁର ୟୁନିୟନ ସଂଘ ଯେଉଁ ଥିଲା ବିଜେଡ଼ିର ସେ ବର୍ତ୍ତମାନ ସତ୍ତା ହଜିଯାଇଛି। କାହିଁକି ପ୍ରଦୀପ ବଳ ନେତୃତ୍ୱରେ ଆଜି ଯେଉଁ ଲୁଟ୍ ହେଉଥିଲା ଦୀର୍ଘ ଦିନ ବୋଲି ଏଇନା କହୁଥିଲେ କିଛି ସମୟ ପୂର୍ବରୁ, ପ୍ରକୃତରେ କିଏ ଲୁଟ୍ କରିଥିଲେ, କାହିଁକି ଲୁଟ୍ କରିଥିଲେ, କାରଣ କ'ଣ, ତେଣୁ ଆପଣ କେଉଁ ଆଇନ୍ସରେ କାମ କରୁଥିଲେ? ଆଜ୍ଞା, ଇନ୍ଫାମ୍ ଆଇନ୍ସରେ ପ୍ରତି ମାସରେ ଆମେ 25,000-30,000 ନେଉ, ଏବେ ଆମକୁ ମାତ୍ର 5,000-6,000 ଟଙ୍କା ମିଳୁଛି। ତେଣୁ ଆମ ପ୍ରଫୁଲ୍ଲ ବାବୁଙ୍କ ୟୁନିୟନ ମାଧ୍ୟମରେ ଆମେ କାମ କରୁଥିଲୁ, ବର୍ତ୍ତମାନ ବହୁତ ଅସୁବିଧା ସମ୍ମୁଖୀନରେ ପଡ଼ି କୌଣସି ଆଶ୍ରୟ ନ ପାଇ ଆମର ଶ୍ରମିକ ନେତା ବାବି ଭାଇଙ୍କର ଆଶ୍ରୟ ନେଲୁ। ତେଣୁ ପୂର୍ବରୁ ଯେଉଁ ପଇସା ହଡ଼ପ କରି ଖାଇଛନ୍ତି, ପ୍ରଫୁଲ୍ଲ ବାବୁ ହେଲେ ମୁଖ୍ୟ, ତାଙ୍କ ପୁତ୍ର ପ୍ରୀତିରଞ୍ଜନ ଘଡ଼େଇ, ତାଙ୍କ ତଳେ ରହୁଛନ୍ତି ଜେନେରାଲ ସେକ୍ରେଟେରୀ ନାରାୟଣ ଧୀର, ସେମାନେ ସବୁ ଲଗେଇ ଦିଅନ୍ତି ଗୁଣ୍ଡା ହିସାବରେ ଗ୍ୟାଙ୍ଗ ଲିଡରମାନଙ୍କୁ। ସେମାନେ ଆମକୁ ଧମକ ଚମକ ଦେଖେଇ ଲୁଟ୍ କରିଛନ୍ତି ପଇସା, ଯେଉଁ ଲୁଟ୍ କରିଛନ୍ତି ସେ ପଇସା ଆମେ କେମିତି ଫେରିପାରିବୁ? ଯଦି ଖୁସି ଅନୁସାରେ ସେ ନଦେଲେ ତାଙ୍କ ନାଁରେ ଆମେ FIR ଦେଇକି କେସ୍ ଦେବୁ ଥାନାରେ। ତେଣୁ ସେ ପଇସା ଆମେ ତୁରନ୍ତ ଫେରାଉ, ଆଉ 17 ଲକ୍ଷ ଟଙ୍କା ପର୍ସନାଲ ଅର୍ଜ ବାରିକି କେଉଁ ହାଇକୋର୍ଟ ସୁପ୍ରିମକୋର୍ଟରେ କେସ୍ କରିବା ପାଇଁ ନାରାୟଣ ଧୀର କହିଥିଲେ ଯେ କମ୍ପାନୀ ଉଠିଯିବ, ମେସିନ୍ ଲୋଡ୍ ହେବ, ତୁମେ ଲେବର ମାନେ ଆଉ ଲୋଡ୍ କରିପାରିବ ନାହିଁ। ସେଇ ଦୃଷ୍ଟିରୁ ଆମେ ଜଣକା ମାସରେ 350 ଲାଗେ ଦେଇଥିଲୁ 2 ବର୍ଷ କାଳ। 2 ବର୍ଷ ଭିତରେ 2 ବର୍ଷ କି 2.5 ବର୍ଷ ଏମିତି ହେବ ଆମର ବି ମନେ ନାହିଁ। ମିନିମମ 17 ଲକ୍ଷ ଟଙ୍କା ଧୀର ବାବୁ ଘୋଷଣା କରିଥିଲେ। ସେ ୟୁନିୟନରେ ବର୍ତ୍ତମାନ ମାନେ ରହିଲେ ନା ଛାଡ଼ିଲେ? ବର୍ତ୍ତମାନ ଆମେ ବିଜେଡ଼ି ୟୁନିୟନ ଛାଡ଼ିଲୁ, କେବଳ ଅସୁବିଧା ସମ୍ମୁଖୀନରେ ପଡ଼ିକି ଆମେ ଖାଇବା ପାଇଁ ପାଇଲୁନୁ, ଛୁଆକୁ ପାଠଶାଠ ପଢ଼େଇ ପାରିଲୁନୁ, ଛୁଆ ଗାଈ ମଇଁଷି ଛେଣ୍ଡା ଏଇ ମେଣ୍ଢା ଛେଳି ସବୁ ଚରେଇଲେ, ବାପା ମାଆଙ୍କୁ ଆମେ ଖାଇବା ପାଇଁ ଗୋଟେ ଦେଇପାରିଲୁନୁ, ସ୍ତ୍ରୀକି ଶାଢ଼ୀ ଖଣ୍ଡେ ଦେଇପାରିଲୁନୁ, ବହୁତ ଅସୁବିଧା ପଡ଼ିବା ଫଳରେ ଆମେ ଯେତକ ସବୁ ଶ୍ରମିକ ଭାଇ ଭଉଣୀ ମାନେ ଥିଲୁ ଇମ୍ଫା ଭିତରେ ସମସ୍ତେ କାନ୍ଦିଲୁ, 5 ବର୍ଷ କାଳ କାନ୍ଦିଲୁଣୁ, ଆଗରୁ ବି କାନ୍ଦିଛୁ, ଲକ୍ଷ ଲକ୍ଷ ଟଙ୍କା ନେଇଯାଇଛନ୍ତି ଆମଠାରୁ ହଡ଼ପ କରିକି। ତେଣୁ ସେଇଠି ଯେଉଁ ବିଜେଡ଼ି ୟୁନିୟନ ଭିତରୁ ରିଜାଇନ୍ ଦେଇକି ଇସ୍ତଫା ଦେଇକି ଆଜି ଆମର ପ୍ରିୟ ପ୍ରଦୀପ ବଳ ସାମନ୍ତ, ଆମର ଯେହେତୁ ଆମ ସୁକିନ୍ଦାର ପୁଅ, ସୁକିନ୍ଦା ମାଟିରେ ଜନ୍ମ ହୋଇଛନ୍ତି, ଆମ ଦୁଃଖ ସୁଖର ସାଥୀ ହେବେ ବୋଲି, ତେଣୁ ଆମେ ତାଙ୍କ କତିରେ ଯାଇ ଗୁହାରି କଲୁ। ସିଏ ଆମକୁ ସାହା ଭରସା ହେବେ, ଶ୍ରମିକ ନେତା, ସଂଗ୍ରାମୀ ନେତା, ବିପ୍ଳବୀ ନେତା, ଆମର ବାବି ଭାଇ, ସିଏ ବି ମଧ୍ୟ ଆମ ସାହାଯ୍ୟ ସହଯୋଗ କରିବା ପାଇଁ ଆଗେଇ ଯାଉଛନ୍ତି। ତେଣୁ ମୁଖ୍ୟ କଥା, ଆମ ପଇସା ଯେପର୍ଯ୍ୟନ୍ତ ନ ଫେରି ନ ପାଇପାରିବୁ, ତାଙ୍କ ନାଁରେ ଲାଷ୍ଟରେ FIR ଦେଇକି 200 ଲେବର ଆମେ ଦସ୍ତଖତ ମାରିକି ଥାନା ଆଗରେ ସମ୍ମୁଖରେ ଆମେ ଧାରଣା ଦେବୁ। ସେ ମା କ'ଣ କହିବେ, ସିଏ ଲୋକଙ୍କ ସେବା ପାଇଁ ଥିଲେ, ଲୋକଙ୍କ କାମ ଥାଇଥିଲେ। ପ୍ରଫୁଲ୍ଲ ଘଡ଼ି କଥା କୁହନ୍ତୁ, ଡାନି ଘଡ଼ି କଥା କୁହନ୍ତୁ, କିନ୍ତୁ ଯେଉଁ ଭାଇ ଜଣଙ୍କ କହିଲେ ଯେ ଲୁଟ୍ କଲେ, ତାଙ୍କ ଶ୍ରମିକଙ୍କ ଟଙ୍କାକୁ ଲୁଟ୍ କଲେ, ଯେ ତାହେଲେ ସେ ଲୋକଙ୍କ ପାଇଁ ସେବା କରୁଥିଲେ ନା ସୁକିନ୍ଦାକୁ ଆସିଥିଲେ ଘଡ଼େଇ ବାପ ପୁଅ ଲୁଟିବା ପାଇଁ? ଲୁଟିବା ପାଇଁ ଆସିଥିଲେ ନା ସେମାନେ କ'ଣ ସେବା କରିଥିଲେ, କ'ଣ ଆମେ ଏତେ ଅସୁବିଧାରେ ପଡ଼ିଥାନ୍ତୁ? ସେମାନେ ଆମର ସୁକିନ୍ଦା ମାଟିରୁ ଆମର ଘର ତଳୁ ଟଙ୍କା ଲୁଟିକି ନେଇକି ଖାଇଲେ ଆମେ ଭୋକ ଉପାସରେ ମରିଲୁ। ଆଉ ୟୁନିୟନ ତ ଆମର ନାହିଁ, ୟୁନିୟନ ପଇସା 1.5 ଲକ୍ଷ ଟଙ୍କା ଏ ମାସରେ କାଟିକି ନେଇଛନ୍ତି। ଯେ ଯାହା ଏଠି ଇମ୍ଫାର ଶ୍ରମିକମାନେ ଯିଏ ଥିଲେ ସୁକିନ୍ଦା କ୍ରୋମାଇଟ୍ ରେଜୁନ ମଜଦୁର ସଂଘରେ ଥିଲେ, ଆଜି ଇସ୍ତଫା ପତ୍ର ଦେଇ ବିଜେପିର ଯେଉଁ ନୂଆ ୟୁନିୟନ ହେଉଛି ସେଥିରେ ସାମିଲ ହୋଇଛନ୍ତି। କାହିଁକି ନା ପ୍ରଫୁଲ୍ଲ ଘଡ଼େଇ, ଡାନି ଘଡ଼େଇ ଏବଂ ନାରାୟଣ ଧୀର ଶ୍ରମିକମାନଙ୍କର ଲକ୍ଷ ଲକ୍ଷ ଟଙ୍କା ଲୁଟିଛନ୍ତି, ସେଠୁ ବାଧ୍ୟ ହୋଇ ବର୍ତ୍ତମାନ ଇସ୍ତଫା ଦେଇ ନୂତନ ସଂଗଠନ ସାମିଲ ହୋଇଛନ୍ତି, ଯେଉଁଠିକି ଯେଉଁ ସଂଗଠନଟି ପ୍ରଦୀପ ବଳ ସାମନ୍ତ ନେତୃତ୍ୱରେ ହେଉଛି ୟୁନିୟନଟି। ତେଣୁ ସେଥିରେ ଗୋଟିଏ କଥା, ଯେଉଁ ଟଙ୍କା ଲକ୍ଷ ଲକ୍ଷ ଟଙ୍କା ଖାଇଛନ୍ତି, ତାଙ୍କ ନାଁରେ ଯଦି ଯଥାଶୀଘ୍ର ତାଙ୍କ ଟଙ୍କା ପ୍ରଫୁଲ୍ଲ ଘଡ଼େଇ, ଡାନି ଘଡ଼େଇ, ନାରାୟଣ ଧୀର ଫେରସ୍ତ ନ କରନ୍ତି, କାଳିଆ ପାଣି ଥାନାରେ ଅଭିଯୋଗ କରିବେ। ଯେ ଗୋଟିଏ କଥା, ଆପଣ ଜଣେ ଶ୍ରମିକ ନେତା ହିସାବରେ ବି ଅଛନ୍ତି, ଯେ ବର୍ତ୍ତମାନ ୟୁନିୟନରେ ବି ସଂଗଠନରେ ଅଛନ୍ତି, ଯେ ଲୋକଙ୍କର ସେବା ପାଇଁ ଆସିଥିଲେ ଏଠି ପ୍ରଫୁଲ୍ଲ ଘଡ଼େଇ, ଡାନି ଘଡ଼େଇ, ନା ସୁକିନ୍ଦାକୁ ଲୁଟିବା ପାଇଁ ଆସିଥିଲେ? ଦେଖନ୍ତୁ, ପ୍ରଫୁଲ୍ଲ ଘଡ଼େଇ ଯେତେବେଳେ ଏଠି ଶ୍ରମିକ ସଂଗଠନ କରିଥିଲେ, ସମସ୍ତେ ଭାବିଥିଲେ ଏଠି ଶ୍ରମିକଙ୍କର ୱେଲଫେୟାର ହେବ, କିଛି କାମ ହେବ ଏବଂ ଶ୍ରମିକଙ୍କ ନ୍ୟାଯ୍ୟ ହକ୍ ପାଇଁ ସେ ଲଢ଼େଇ କରିବେ। କିନ୍ତୁ ଧୀରେ ଧୀରେ ସେ ଶ୍ରମିକଙ୍କୁ ଶୋଷଣ କରିବାରେ ଲାଗିଲେ। ଏଠି ଶ୍ରମିକ ସଂଗଠନ ସେ କରିନଥିଲେ ଶ୍ରମିକଙ୍କ ୱେଲଫେୟାର ପାଇଁ, ଏଠି ତାପରେ ଶେଷରେ ସେ କଣ୍ଟ୍ରାକ୍ଟର ୱେଲଫେୟାର ଅର୍ଗାନାଇଜେସନ୍ କରିଦେଲେ ଶ୍ରମିକ ସଂଗଠନଟାକୁ। କଣ୍ଟ୍ରାକ୍ଟର କେମିତି ବେନିଫିଟ୍ ପାଇବ, କେଉଁ ବାଟରେ କଣ୍ଟ୍ରାକ୍ଟର ପଇସା ପାଇବ ଏବଂ ଶ୍ରମିକମାନେ ଶୋଷଣ ହେବେ, ସେହି ବିଷୟରେ ସେ କଣ୍ଟ୍ରାକ୍ଟରଙ୍କୁ ୱେଲଫେୟାର କଲେ। ଆଜି ଯେଉଁ ଦେଖୁଛନ୍ତି ଆପଣ, ଆଜି 200-250 ଶ୍ରମିକ ଆଜି ଇସ୍ତଫା ଦେଇକି ସେ ସଂଗଠନରୁ ଏମିତି ଆରମ୍ଭରୁ ପ୍ରତି ଦିନେ 2 ଦିନ ଛାଡ଼ିଦେଲେ,
ପ୍ରତି ସଂଗଠନରୁ ସେମାନେ 200-250 ଉର୍ଦ୍ଧ୍ୱ ଶ୍ରମିକ ଆଜି ସେ ସଂଗଠନ ସୁକିନ୍ଦା କ୍ରୋମାଇଟ୍ ଜୋନ୍ ଖଣିକା ମଜଦୁର ସଂଘକୁ ଛାଡ଼ୁଛନ୍ତି ଏବଂ ଆମର ନୂତନ ସଂଗଠନରେ ଯୋଗ ଦେଉଛନ୍ତି ଏବଂ ଏ ଶ୍ରମିକଙ୍କର ହକ୍ ପାଇଁ ଆମେ ମାନେ ପରିକଳ୍ପବଦ୍ଧ ଏବଂ ଆମେ ଆଗାମୀ ଦିନରେ ତାଙ୍କ ହକ୍ ପାଇଁ ଲଢ଼େଇ କରିବୁ ଏବଂ ଯେଉଁ ଶ୍ରମିକମାନଙ୍କ ପଇସା ଏଇ ଦଲାଲମାନେ ଖାଇଛନ୍ତି ସେ ଦଲାଲଙ୍କ ବିରୁଦ୍ଧରେ ଯେପର୍ଯ୍ୟନ୍ତ ପଇସା ନ ଦେଇଛନ୍ତି ଶ୍ରମିକଙ୍କର ସେ ପର୍ଯ୍ୟନ୍ତ ଦଲାଲଙ୍କ ବିରୁଦ୍ଧରେ ଆନ୍ଦୋଳନ ହେବ ଏବଂ ଥାନାରେ ଏଫଆଇଆର୍ ହେବ ଏବଂ ତାଙ୍କୁ ଜେଲ୍ଖାନା ନ ପୁରାଇବା ପର୍ଯ୍ୟନ୍ତ ଆମେ ଶାନ୍ତିରେ ବସିବୁ ନାହିଁ। ଯେ ଶ୍ରମିକ ନେତା ହିସାବରେ ଜଣେ କହୁଥିଲେ ଯେ ଅମଳେନ୍ଦ୍ର ଭାଇ ଆଉ ଏଇଠି ଆମ ପାଖରେ ସିଧାସଳଖ ଅଛନ୍ତି, ଯିଏ ବିଧାୟକ ହୋଇଛନ୍ତି, ବିଜେପି ବିଧାୟକ ହୋଇଛନ୍ତି, ସୁକିନ୍ଦାର ମନ୍ତ୍ରୀ ହୋଇଛନ୍ତି ଏବଂ ତାଙ୍କ ପୁଅ ଆମ ପାଖରେ ଜଣେ ସବ୍ୟସାଚୀ ଭଲ ସାମନ୍ତ ଅଛନ୍ତି, ସିଧାସଳଖ ଆଲୋଚନା କରିବା ବର୍ତ୍ତମାନ ଯେଉଁଠି ପ୍ରଫୁଲ୍ଲ ଘଡ଼େଇ ଡାନି ଘଡ଼େଇ ଶହ ଶହ ଶ୍ରମିକର ଟଙ୍କାକୁ ଲୁଟିଛନ୍ତି, ଶୋଷଣ କରିଛନ୍ତି, ତେଣୁ ଆପଣଙ୍କ ପାଖରେ ଆସି ପହଞ୍ଚିଛନ୍ତି ଅନେକ ଶ୍ରମିକ ପହଞ୍ଚନ୍ତି, କେଉଁ ଢଙ୍ଗରେ କେଉଁ ରଙ୍ଗରେ ବର୍ତ୍ତମାନ ଇଏ କରିବେ, କେମିତି ପ୍ରଫୁଲ୍ଲ ଘଡ଼େଇ ଡାନି ଘଡ଼େଇ ଶ୍ରମିକମାନଙ୍କ ଶୋଷଣ କରିଥିବା ତାଙ୍କ ପଇସା ଫେରସ୍ତ ପାଇବେ। ପୂର୍ବରୁ ଯେଉଁ ଫେରସ୍ତ ପାଇବା କଥା କହୁଛନ୍ତି ପ୍ରଫୁଲ୍ଲ ଘଡ଼େଇ ଡାନି ଘଡ଼େଇ ଯିଏକି ଚିଫ୍ ଆଡ଼ଭାଇଜର୍ ଆଉ ପ୍ରେସିଡେଣ୍ଟ ଅଛନ୍ତି ସୁକିନ୍ଦା ରିଜିଅନ୍ କ୍ରୋମାଇଟ୍ ମାଇନ୍ସର ମଜଦୁର ସଂଘର ସେମାନେ ଚିଫ୍ ଆଡ଼ଭାଇଜର୍ ଆଉ ତାଙ୍କ ପ୍ରେସିଡେଣ୍ଟ ଅଛନ୍ତି, ଏଇମାନେ କଣ୍ଟ୍ରାକ୍ଟରଙ୍କୁ ବହୁତ ଗୁଡ଼ାକ ଫେସିଲିଟି ଦେଇ ତାଙ୍କ ଥ୍ରୁରେ ସେମାନେ ତାଙ୍କ ମାଧ୍ୟମରେ ପଇସା ଶ୍ରମିକମାନଙ୍କର ପଇସା ଲୁଟ୍ କରିଛନ୍ତି, ତେଣୁ ତାକୁ ଆପଣ ଏତେ ସହଜ ଏତେ ଛୋଟ ଛୋଟ ମାନେ ଗୋଟେ ଛୋଟ କଥା ନୁହେଁ ଇଏ ତାଙ୍କୁ ଅବିକା ଆମର 204 ଭାଇମାନେ ଆଜି ଏଠୁ ଇସ୍ତଫା ଅବିକା ଦେଇଛନ୍ତି ଏବଂ ଆମର ନୂଆ ସଂଘରେ ନୂଆ ୟୁନିଅନରେ ଏମାନେ ଜଡ଼ିତ ହୋଇଛନ୍ତି, ୟାଙ୍କୁ ଏମାନେ ସମସ୍ତେ ଆଜି ସମସ୍ତେ ନିଷ୍ପତ୍ତି କରିଛନ୍ତି, ସମସ୍ତେ ରାଣ ନିୟମ ଖାଇଛନ୍ତି ଯେ ଆମ ଥାନାରେ କାଳିଆପାଣି ଥାନାରେ ଏମାନେ ଏବଂ ଗୋଟେ ଅଭିଯୋଗ କରିବେ, ଏଫଆଇଆର୍ ଗୋଟେ ଦାର୍ଜ କରିବେ ଯେଉଁଥିରେ କି ଏମାନେ ଯେଉଁମାନେ ଶୋଷଣ କରିଛନ୍ତି, ଯେଉଁ କଣ୍ଟ୍ରାକ୍ଟର ହେଉ କି ତାଙ୍କ ଚିଫ୍ ଆଡ଼ଭାଇଜର୍ ହେଉ କି ତାଙ୍କ ପ୍ରେସିଡେଣ୍ଟ ହେଉ, ସମସ୍ତେ ତାଙ୍କ ଚେଲା ଚାମୁଣ୍ଡା ହେଉ ଧୀରବାବୁ ହେଉ ସମସ୍ତେ ସମସ୍ତେ ତାଙ୍କର ତାଙ୍କୁ ଅବିକା ଥାନାରେ ପଶା ହେବ। ଯେ ଯାହା ଏଠି କହୁଥିଲେ ପ୍ରଦୀପ ସାମନ୍ତ ଯେ ମନ୍ତ୍ରୀ ଅଛନ୍ତି ତାଙ୍କ ପୁଅ ମଧ୍ୟ ଯାହା ସୂଚନା ଦେଉଥିଲେ ଯେ ପ୍ରଫୁଲ୍ଲ ଘଡ଼େଇ କଥା କୁହନ୍ତୁ, ଡାନି ଘଡ଼େଇ କଥା କୁହନ୍ତୁ, ନାରାୟଣଧୀରୀ କଥା କୁହନ୍ତୁ, ଶ୍ରମିକକୁ ଶୋଷଣ କରିଛନ୍ତି, ଲକ୍ଷ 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 ଟଙ୍କା ଲୁଟିଛନ୍ତି, ତାଙ୍କ ନାଁରେ ଶ୍ରମିକମାନଙ୍କୁ ନେଇ କାଳିଆପାଣି ଥାନାରେ ଅଭିଯୋଗ ହେବ, ଯଦି ଯଥାଶୀଘ୍ର ତାଙ୍କ ହକ୍ ପ୍ରାପ୍ୟ ଯଦି ନ ଦେବେ କାଳିଆପାଣି ଥାନା ଆଗରେ ମଧ୍ୟ ଆନ୍ଦୋଳନ କରିବେ ବୋଲି ସୂଚନା ଦେଲେ ସିଧାସଳଖ କହିବା ଯେ କେବେ ଆନ୍ଦୋଳନକୁ ଓହ୍ଲେଇବେ ଯଦି ପଇସା ନ ଦିଆଯାଏ କି ପ୍ରଫୁଲ୍ଲ ଘଡ଼େଇ ଡାନି ଘଡ଼େଇ ନାରାୟଣ ଧରିକି ଆରେଷ୍ଟ ନ କରାଯାଏ। ଦେଖନ୍ତୁ ଆଜ୍ଞା, ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ ତାଙ୍କ ପୁତ୍ର ହେଉଛି ପ୍ରୀତିରଞ୍ଜନ ଘଡ଼େଇ, ତାଙ୍କ ଘର କେଉଁଠି ଏପର୍ଯ୍ୟନ୍ତ ବି ଆମେ ଜାଣିନାହୁଁ, ସିଏ ଆମର ସୁକିନ୍ଦାବାସୀ ନୁହଁ କି ସୁକିନ୍ଦା ଲୋକ ନୁହଁ, ସୁକିନ୍ଦାର ବର୍ତ୍ତମାନ ବିଧାୟକ ମନ୍ତ୍ରୀ ହିସାବରେ ଯିଏ ଅଛନ୍ତି ସୁକିନ୍ଦା ମାଟିରେ ଜନ୍ମ ହୋଇଛନ୍ତି କେବଳ ପ୍ରଦୀପବଳ ସାମନ୍ତ, ତେଣୁ ସିଏ ଯେହେତୁ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ ତାଙ୍କ ପୁଅ ପ୍ରୀତିରଞ୍ଜନ ଘଡ଼େଇ ଆମ ସୁକିନ୍ଦାର ଲୋକ ନୁହଁ ବୋଲି ସୁକିନ୍ଦା ଲୋକଙ୍କ ପ୍ରତି ଶ୍ରମିକ ପ୍ରତି ତାଙ୍କର ଦୟା ନାହିଁ, କନ୍ଦେଇଲେଣି ଆଜି ଦୀର୍ଘ 25-30 ହେଲା, ତେଣୁ ସେଇଭଳିଆ ନେତାଙ୍କ ଦ୍ୱାରା ଯେଉଁ ଗ୍ୟାଙ୍ଗ ଲିଡର ଲଗେଇ ଗୁଣ୍ଡା ଲଗେଇ ଆମ ପାଖରୁ ଯେଉଁ ପଇସା ଶୋଷଣ କରିଛନ୍ତି ଲକ୍ଷ ଲକ୍ଷ ଟଙ୍କା, ତୁରନ୍ତ ଏଇ ଆ ଭିତରେ ଆମେ ସମସ୍ତେ ଦସ୍ତଖତ ଦେଇ ଆମ ପଇସା କେମିତି ଆଦାୟ କରୁ, ଥାନାରେ ଅଭିଯୋଗ କରୁ, ତାଙ୍କର ଏଫଆଇଆର୍ ଦେଇକି 200 ଶ୍ରମିକମାନେ ସମସ୍ତେ ଦସ୍ତଖତ ଦେଇକି ଧାରଣା ଦେବୁ, ଆମ ପଇସା ନ ପାଇବା ପର୍ଯ୍ୟନ୍ତ ତାଙ୍କୁ କୌଣସି ପ୍ରକାର ଆମେ ଛାଡ଼ିବୁ ନାହିଁ। ଯେ ଯାହା ଶ୍ରମିକମାନେ ଏଇଠି ସୂଚନା ଦେଉଥିଲେ ଇମ୍ଫା ମାଇନ୍ସରେ ଯେଉଁ 204 ଶ୍ରମିକ କାର୍ଯ୍ୟ କରୁଥିଲେ ଶ୍ରମିକମାନେ ସେଠି ଥିଲେ, ସେ ସୁକିନ୍ଦା କ୍ରୋମ ରିଜନାଲ ମଜଦୁର ସଂଘର ଥିଲେ, ତାଙ୍କର ଲକ୍ଷ ଲକ୍ଷ ଟଙ୍କା ଶୋଷଣ କରିଛନ୍ତି ଏବଂ ପ୍ରଫୁଲ୍ଲ ଘଡ଼େଇ ନେଇଛନ୍ତି, ଡାନି ଘଡ଼େଇ ନେଇଛନ୍ତି, ନାରାୟଣଧୀରୀ ନେଇଛନ୍ତି, ଶୋଷଣ ପରେ ମଧ୍ୟ ଯଦି ମୁହଁ ଖୋଲୁଥିଲେ ତାକୁ ଗୁଣ୍ଡା ଲଗେଇ ପ୍ରଫୁଲ୍ଲ ଘଡ଼େଇ ଡାନି ଘଡ଼େଇ ମାଡ଼ ମାରୁଥିଲେ, କାମରୁ ବାହାର କରିଦେଉଥିଲେ ବୋଲି ଯାହା ଏଇଠି ଶ୍ରମିକମାନେ କହୁଥିଲେ ଏବଂ ଅଜୟ ବାରିକ ତାଙ୍କ ସହିତ ଅଛନ୍ତି, ଏବେ ସୁକିନ୍ଦାର ପୁଅ ସୁକିନ୍ଦା ଗାଁର ପୁଅ ସୁକିନ୍ଦାର ନେତା ଯିଏ ବିଧାୟକ ହୋଇ ମନ୍ତ୍ରୀ ହୋଇଛନ୍ତି ତାଙ୍କ ନେତୃତ୍ୱରେ ତାଙ୍କର କିପରି ହକ୍ ପାଇବେ, ଯେଉଁ ଲୁଟ୍ ହୋଇଛି ଲକ୍ଷ ଲକ୍ଷ ଟଙ୍କା ଶ୍ରମିକ ମରଣାନୀତି ହୋଇଛି, ଯେଉଁ ଲୁଟ୍ କରୁଛନ୍ତି ପ୍ରଫୁଲ୍ଲ ଘଡ଼େଇ ଡାନି ଘଡ଼େଇ କି ନାରାୟଣଧୀର, ଯଦି ଯଥାଶୀଘ୍ର ଶ୍ରମିକମାନଙ୍କର ତାଙ୍କ ଲୁଟ୍ ଟଙ୍କାକୁ ତାଙ୍କୁ ଫେରସ୍ତ ନ ଦିଅନ୍ତି, କାଳିଆପାଣି ଥାନାରେ ପ୍ରଦୀପ ସାମନ୍ତଙ୍କ ନେତୃତ୍ୱ ଏବଂ ଶ୍ରମିକ ନେତା ଅମଳେନ୍ଦ୍ର ବୌରିଆଙ୍କ ନେତୃତ୍ୱରେ କାଳିଆପାଣି ଥାନାରେ ପ୍ରଫୁଲ୍ଲ ଘଡ଼େଇ ଡାନି ଘଡ଼େଇ ନାରାୟଣଧୀରୀ ନାଁରେ ଅଭିଯୋଗ କରିବେ, ଯଦି ଯଥାଶୀଘ୍ର ଶ୍ରମିକମାନଙ୍କୁ ଶୋଷଣ କରିଥିବା ଟଙ୍କା ଫେରସ୍ତ ନ କରାଯାଏ କାଳିଆପାଣି ଥାନା ଆଗରେ ଆନ୍ଦୋଳନ କରିବେ ବୋଲି ଶ୍ରମିକମାନେ ସେ ଦାବିଛନ୍ତି। ତେବେ ଜିଲ୍ଲା ପ୍ରଶାସନ କେବେ ପ୍ରଫୁଲ୍ଲ ଘଡ଼େଇ
ଡାନି ଘଡ଼େଇ ନାରାୟଣ ପରେ ଦୃଢ଼ ପଦକ୍ଷେପ ନେବ। ଶ୍ରମିକମାନଙ୍କଠୁ ଲକ୍ଷ ଲକ୍ଷ ଟଙ୍କା ଲୁଟିଥିବା ଘଡ଼େଇ ପିତାପୁତ୍ର 30-35 ବର୍ଷ ଭିତରେ ତାଙ୍କ ପାପ୍ୟ ପାଇପାରିବେ ଶ୍ରମିକମାନେ, ତାହା ଦେଖିବାକୁ ବାକି ରହିଲା। ଯାଜପୁର ସୁକିନ୍ଦାରୁ ସନ୍ତୋଷ ମଲ୍ଲିକ, ଅର୍ଗସ। जदि आपन को आम वीडियो टी भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु नहीं।